ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆଜିକାଲି ଦୁନିଆ ବିଷୟରେ ତ ଆପଣ ଦେଖୁଥିବେ, କାରଣ ଆଜିକାଲି ଦୁନିଆଟା ପୁରା ମତଲବୀ। ତମେ ଯେତେ ଲୋକଙ୍କ ପାଇଁ କରୁଥିବ ଆଉ ଯେଉଁଠି କରିବା ବନ୍ଦ କରିଦେବ, ସେ ତୁମକୁ ଦୋଷ ଦେବା ଆରମ୍ଭ କରିଦିଅନ୍ତି। ଏଇସବୁ ଦେଖି ମୋତେ ବହୁତ ଡର ଲାଗେ। ଆଉ ମୋତେ ଭଗବାନ ଝିଅଟି ଦେଇଛନ୍ତି, କାଲି ସକାଳେ ମୋ ଝିଅଟି ବି ସେମିତି ହେବନି ତ? ସେଥିପାଇଁ ମୁଁ ତାକୁ ବହୁତ କିଛି ଶିଖେଇବାକୁ ଚେଷ୍ଟା କରେ, କାରଣ ମୁଁ କିଛି ଶିଖେଇଲେ ସେ ଶିଖିପାରିବ କି ନାହିଁ। କାରଣ ଏ ସମାଜ ତ ଆଜିକାଲି ଏତେ ଖରାପ ହେଇଗଲାଣି, ଭଲ ଜିନିଷଟାକୁ ଖରାପ କରିବାକୁ ତାକୁ ବେଶୀ ସମୟ ଲାଗୁନି। ତ ମୋର ଜେଜେ କୁହନ୍ତି, ଝିଅ ଦୁଇ କୂଳକୁ ହିତା ଦୁଇ କୂଳକୁ ପିତା। ତମେମାନେ ଯେତେ ପାଠଶାଠ ପଢ଼ି ଆଗକୁ ଗଲେ ମଧ୍ୟ ତମର ସବୁଠାରେ ଭଲ ସଂସ୍କାର କାମରେ ଆସେ। କାରଣ ଯେଉଁଠି ଟିକେ ଝୁଣ୍ଟି ପଡ଼ିବ, ସମସ୍ତେ କହି ବୁଲିବେ, ତୋର ମାଆ କ'ଣ ତୋତେ ଏଇଆ ଶିଖେଇଛି? ଏଇସବୁ ଭାବି ମୋତେ ବହୁତ ଡର ଲାଗେ। ଆଉ କାରଣ ଏଠି ମୋର ଶାଶୁ ଶ୍ୱଶୁର ନା ବାପା ମା' କିଏ ମୋ ପାଖରେ ଅଛି, ଏକୁଟିଆ ପୁରା ମୁଁ। ମୋ ଝିଅକୁ ମୁଁ ଭଲ ସଂସ୍କାର ଶିଖେଇ ପାରିବି ତ? ଏଇସବୁ ଭାବି ମୋତେ ବହୁତ ଡର ଲାଗେ ଆଉ ଚେଷ୍ଟା କରେ ମୋ ଝିଅକୁ ବହୁତ କିଛି ଶିଖେଇବା ପାଇଁ। ଆଉ ମୋ ଝିଅ ବି କିଛି କମ୍ ନୁହେଁ ମ, ସିଏ ପୁରା ସାଙ୍ଗେ ସାଙ୍ଗେ ଯାହା ଶିଖେଇଥିବ ସେ ତା ଦୁଇ ଗୁଣ ତୁମକୁ ରିଟର୍ଣ୍ଣ ଦେଇଦିଅନ୍ତି। ଦେଖୁନାହାନ୍ତି, ସିଏ ତ ଯାହା ଶିଖିଛି ଶିଖିଛି, ତା'ର ବେବି ଗୋଟେ ରିମା ଅଛି, ମାନେ ତା କଣ୍ଢେଇଟା, ସେ ତାକୁ ମଧ୍ୟ ସବୁକିଛି ଶିଖେଇ ଦେଇଛି। ଏମିତି ଆମ ମା ଝିଅଙ୍କର ଦିନଟି ବିତିଯାଏ। ମୋ ଝିଅ ପୁରା ଏଠି ଏକୁଟିଆ ହେଇଯାଇଥିଲା, ତ ସେଥିପାଇଁ ମୁଁ ତାକୁ ଦିନେ ଦିନେ କୁଆଡ଼େ ବୁଲେଇବାକୁ ନେଇଯାଏ। ଆଉ ଆଜି ତାକୁ ଅର୍ଚ୍ଚନା ଭାବିଙ୍କ ଘର ଆଡ଼େ ନେଇଥିଲି, ଆଉ ସେ ପୁରା ଅର୍ଚ୍ଚନା ଭାବିଙ୍କ ଘରକୁ ଯାଇ ବହୁତ ଖୁସି ହେଇଥିଲା, କାରଣ ସେଠି ତାଙ୍କର ତାର ଶ୍ରୀ ଦିଦି ଥିଲା। ଦେଖୁନାହାନ୍ତି ଶ୍ରୀ ଦିଦି କେମିତି ଆଉ ଧାରା ଆସିଛି କହି ତାକୁ ପୁରା ଗାଡ଼ିରେ ବସେଇ ବୁଲେଇବାକୁ ଲାଗିଲା। ଆଉ ଇଏ ହେଉଛନ୍ତି ବଡ଼ ମା, କାଳେ ଝିଅ ପଡ଼ିଯିବ କହି ପଛରୁ ଧରିଥାନ୍ତି। ସେ ବା ହେଉଛନ୍ତି ମା'। ମା'କୁ କ'ଣ ବା କହିବି, ମା' ତ ସବୁ ଜାଣେ। ଏମିତି କରି ଆମର ଆଜି ଦିନଟି କଟିଗଲା। ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।